1936 ମସିହା ମାର୍ଚ୍ଚ 3 ତାରିଖ ଦିନ ବ୍ରିଟିଶ ସଂସଦର ରାଜପତ୍ର ଘୋଷଣା ହେଲା ଯେ ପ୍ରାଚୀନ ଉତ୍କଳର ଏକ ଖଣ୍ଡିତ ଅଂଶକୁ ନେଇ ଓଡ଼ିଶା ନାମରେ ଏକ ରାଜ୍ୟ ଗଠନ ହେବ ଭାଷା ଭିତ୍ତିରେ, ଏବଂ ସମଗ୍ର ବିଶ୍ୱ ଯେଉଁଦିନ ବୋକା ଦିବସ ପାଳନ କରୁଥିବ ସେହିଦିନ ପ୍ରଥମ ଶାସନ ଆରମ୍ଭ ହେବ। ଆଜ୍ଞା, ତାହା ହେଉଛି ଏପ୍ରିଲ 1। ଅତଏବ ଆମେ ମାର୍ଚ୍ଚ 3 ତାରିଖକୁ ଆମର ଜନ୍ମଦିବସ ପାଳନ କରିବା କଥା, ମାତ୍ର ତ୍ରୁଟିପୂର୍ଣ୍ଣ ଭାବରେ ସେମାନଙ୍କର ଯେଉଁ ଚକ୍ରାନ୍ତକୁ ଆମେ ଫସି ଯାଇକରି ଆମେ ସେଇଥିରେ ପାଳନ କରୁଛୁ। 1936 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା ଚିନ୍ତା କଲେ, 1937 ମସିହାରେ ପାରଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ପ୍ରଥମ ମନ୍ତ୍ରିମଣ୍ଡଳ, ଏବଂ ମନ୍ତ୍ରିମଣ୍ଡଳରେ ସେଇ ଯେଉଁ ଅର୍ଥ ବିଭାଗର ଦାୟିତ୍ୱରେ ନିଜେ ଥାଇକରି ଯେଉଁ ଆୟବ୍ୟୟ ବିବରଣୀ ଦେଇଥିଲେ ସେଥିରେ ଓଡ଼ିଶା ଥିଲା କରମୁକ୍ତ ରାଜ୍ୟ। 48 ମସିହାରେ 26 ଗଣତନ୍ତ୍ର ମିଶ୍ରଣ ପରେ ଓଡ଼ିଶାର ସୀମା ହେଲା 1,55,702 ବର୍ଗ କିଲୋମିଟର, ଏବଂ ଆମର 4,50,00,000 କେନ୍ଦ୍ର ସରକାରଙ୍କ ଉପରେ ପାଖିଆ ଥିଲା। ମୁଁ ଇତିହାସକୁ ଆଉ ଯିବାକୁ ଚାହୁଁନି। 2011 ମସିହାରେ ଆମର ଲୋକସଂଖ୍ୟା ହେଲା 4,19,72,802, ଏବଂ 14% ଅଭିବୃଦ୍ଧି ହେଲେ ଆଜି 5.5 କୋଟି, ଏବଂ ଆଜି ଓଡ଼ିଆମାନେ ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି, ଆମର ଅଞ୍ଚଳ ଉତ୍କଳର ଅଞ୍ଚଳ ହେଉଛି ବିଜୟନଗରଠାରୁ ଆରମ୍ଭ କରି ଆମେ ସେ ଅଞ୍ଚଳକୁ ହରେଇଛେ। ଆମେ ଷଢ଼େଇ କଳା ଖରସୁଆଁ ଚକ୍ରଧରପୁର ଚାଇବସା ସିଂହଭୂମ ହରେଇଛେ, ବସ୍ତର ଜଗଦଳପୁର ହରେଇଛେ, ମେଦିନୀପୁର ଅଞ୍ଚଳ ଯେଉଁ ମେଦିନୀପୁର ମାଟିରେ ଭାରତବର୍ଷର ପ୍ରଥମ ଶହୀଦ ଜୟ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଅତଏବ ଯେଉଁ ରାଜ୍ୟ କିଛି କରଜ ନଥିଲା ସେ ରାଜ୍ୟ 1980 ମସିହାରେ, ଯେହେତୁ ଏଠି ଅର୍ଥତତ୍ତ୍ୱବିତ୍ ଅଛନ୍ତି, 2,35,00,000 କରଜରେ ଥିଲା, ଏବଂ 2000 ମସିହାରେ ତାହା ଅଭିବୃଦ୍ଧି ପାଇ 18,000 କୋଟି ଟଙ୍କା ଥିଲା, ଆଜି ହେଉଛି 1,18,00,800,28 କୋଟି ଆମେ କରଜରେ ଅଛେ। ଆମର ଯେଉଁ ଭାଷାଭିତ୍ତିକ ରାଜ୍ୟ ଆଜି ଯେଭଳି ଭାବରେ ସ୍ଥିତିରେ ରହିଛି ତାକୁ ଯଦି ପରିସଂଖ୍ୟାନ କରାଯାଏ, ସେହି ମସିହାରେ ହାରାହାରି ଆୟୁ ଥିଲା ଓଡ଼ିଶାର ଲୋକ ସେମାନଙ୍କର ହାରାହାରି ଆୟୁ ଥିଲା 22 ବର୍ଷ, ବର୍ତ୍ତମାନର ବୟସ ହେଉଛି 67 ବର୍ଷ ହାରାହାରି ଆୟୁ, 36 ମସିହାକୁ ହେଇଥିବ 86 ହାରାହାରି ଆୟୁ ହେଇଥିବ 86 ବର୍ଷ। ଲୋକସଂଖ୍ୟାର ଅଭିବୃଦ୍ଧିରେ ସେତେବେଳେ ଓଡ଼ିଶାର ଲୋକସଂଖ୍ୟା ଥିବ 7-8 କୋଟି ଲୋକସଂଖ୍ୟା ଥିବ। ମାତ୍ର ଆଜି ଯେ ଚାଷୀ ନେତା ଆମର ଏଠି ଅଛନ୍ତି ଶ୍ରଦ୍ଧାନନ୍ଦ, ଆମେ ଥିଲେ କୃଷିରେ ସ୍ୱାବଲମ୍ବୀ ଏବଂ ସମସ୍ତଙ୍କୁ ଦେଇ ଆମର ଥିଲା ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି ଯିଏ ସମଗ୍ର ବିଶ୍ୱକୁ ଖାଦ୍ୟ ଦେଉଥିଲା। ଆଜି ଆମର ସ୍ଥିତି ହେଇଛି ସମସ୍ତ ଖାଦ୍ୟ ଆମେ ପଡ଼ୋଶୀ ରାଜ୍ୟରୁ ଆଣୁଛୁ, ଚୁନି ଚୋକଡ଼ ଅଣ୍ଡା କଦଳୀ ମାଛଠୁ ଆରମ୍ଭ କରି ଆନ୍ଧ୍ରରୁ ଯଦି ନ ଆସିବ ଆମ ଖାଉଟି ବଜାରରେ ନିଆଁ ଜଳିବ। ମମତା ଦିଦିଙ୍କ ମମତା କମ୍ ହେଲେ ଆଳୁ ବଜାରରେ ଏଠି ନିଆଁ ଲାଗେ। ଆମର ନେତା ଏବଂ ଆଜି ଯେଉଁ ଫୁଲ ମଣ୍ଡିକ ଆମକୁ ପାଖକୁ ଆସିଲା, ଇଏ ଫୁଲ ମଧ୍ୟ ପଶ୍ଚିମବଙ୍ଗରୁ କଲିକତାରୁ ଆସେ। ତେଣୁ ଆଜି ଓଡ଼ିଶାରେ କିଛି ଉତ୍ପାଦନ ନାହିଁ, ଜମି ପଡ଼ିଆ ପଡ଼ିଛି, ଅଥବା ଆମେ କୃଷି କର୍ମର ସମ୍ମାନ ଆମେ ପାଉଛେ। 36 ମସିହା ବେଳକୁ ଆମର କୃଷିର ଅବସ୍ଥା ଅତି ସାଂଘାତିକ ହେଇଥିବ ଯଦି ଏହି ପ୍ରକ୍ରିୟା ଏହି ଧାରାବାହିକ ଭାବରେ ଅବ୍ୟାହତ ରୁହେ। ଆଉ ଗୋଟିଏ 7-ଟି ସ'କୁ ନେଇ ଓଡ଼ିଶାର ପରିଚିତି, ଗୋଟିଏ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ସାହିତ୍ୟ, ସଂସ୍କୃତି, ସ୍ୱାବଲମ୍ବ, ସ୍ୱାଭିମାନ, ଏହି ସମୃଦ୍ଧି ନିର୍ଭର କରେ ଜାତି ଉପରେ। କାରଣ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ। 1200 ବର୍ଷ ତଳେ ପଦ୍ମପୁରାଣରେ ଉଲ୍ଲେଖ ହେଲା, ବର୍ଷାଣମ୍ ଭାରତ ଶ୍ରେଷ୍ଠ ଦେଶାନ ଉତ୍କଳ ସ୍ରୋତ ଉତ୍କଳ ସମ ଦେଶ ଦେଶ ନାସ୍ତି ମହିଥିଲେ। ଉତ୍କୃଷ୍ଟର ରାଜ୍ୟ ଉତ୍କଳରେ ତା'ର ସମସ୍ତ ଲୋକକଳା ଆଜି ଲୋପ ପାଇଲାଣି, ଯେହେତୁ ଜଣେ ଆମର ସେହି ସଂସ୍କୃତିର ଜଣେ ପ୍ରତିଭଧର୍ମୀ ଜଣେ ନାୟିକା ଅଛନ୍ତି, ସେଠି କହିବାକୁ ଚାହେଁ ଆଜିର ଲୋକକଳା ଆଜି ଲୁପ୍ତ। ଆମର ପାଲା ସହିତ ସାହିତ୍ୟ ସଂସ୍କୃତି, ଗୋଟିପୁଅ ନାଚ, ଦାସକାଠିଆ, ପ୍ରହଲାଦ ନାଟକ, ଏକ ନାଟକ, ସବରା ସବୁନାଟକ, କେଳଗ ନାଟକ, ଏଇ ସବୁଗୁଡ଼ିକ ଲୁପ୍ତ ହୋଇଗଲାଣି, ଯାହାଫଳରେ ଓଡ଼ିଆ ସଂସ୍କୃତି ଆଜି ବିପନ୍ନ ଭାବରେ। ଏ ରାଜ୍ୟର ପରିଚୟ ହେଉଛି ଜଗନ୍ନାଥ ସଂସ୍କୃତି। ଆଜି ଜଗନ୍ନାଥ ସଂସ୍କୃତି ଧ୍ୱଂସ ହୋଇକରି ସେଠି ପର୍ଯ୍ୟଟନ ସ୍ଥଳ ହେଲାଣି, ଯାହା ଥିଲା ବିଶ୍ୱର ଆଧ୍ୟାତ୍ମିକ କେନ୍ଦ୍ର ତାହା ଆଜି ପର୍ଯ୍ୟଟନ କେନ୍ଦ୍ର ହେଲାଣି। ଏଠି ନିଶାମୁକ୍ତ ରାଜ୍ୟ କଥା କରିବା ପାଇଁ, ମଦମୁକ୍ତ କରିବା ପାଇଁ ଥିଲାବେଳେ ଆଜି ମନ୍ତ୍ରୀ ମଧ୍ୟ କହିଲେଣି ମଦ ପ୍ରସାରଣ ହେଉ। ତେଣୁ ଏ ଭୟଙ୍କର ସ୍ଥିତିରେ ଯଦି ଏଇ ଧାରା ପ୍ରକ୍ରିୟା ଆର ରହେ, ତାହେଲେ 2036 ମସିହା ବେଳକୁ ଓଡ଼ିଶା ଆଉ ଇଥୋପିଆ ଭିତରେ ତୁଳନା କରିବାର ଏକ ଚିତ୍ର ମୋତେ କାହିଁ ଜଳ ଜଳ ହେଇ ଦିଶୁଛି।